ଅଙ୍ଗାର ହ୍ରାସ କରି ଅକ୍ଷୟ ଶକ୍ତିର ବିକାଶ ଆଉ ପାଦେ ଆଗକୁ ଗଲେ ଓଡ଼ିଶା ସରକାର ସମସ୍ତ ସରକାରୀ ଅଫିସ ସୌରଶକ୍ତି ବ୍ୟବହାର କରିବେ ଏଥିପାଇଁ ସରକାରୀ ଅଫିସର ଛାତରେ 25 ବର୍ଷ ପାଇଁ ଉତ୍ପାଦନ ହୋଇପାରୁଥିବା ସୌରଶକ୍ତି ଭିତ୍ତିଭୂମି ନିର୍ମାଣ କରାଯିବ ଏନେଇ ଶକ୍ତି ବିଭାଗ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛି ଓଡ଼ିଶା ସରକାର ସ୍ୱତନ୍ତ୍ର ଅକ୍ଷୟ ଶକ୍ତି ନୀତି ପ୍ରସ୍ତୁତ କରିଛନ୍ତି ସୌର ଶକ୍ତି ସମେତ ପବନ ଚାଳିତ ଶକ୍ତି ଉତ୍ସରୁ ଶକ୍ତି ଉତ୍ପାଦନ କରାଯିବ ଚାରିଟି ବିଗିନ୍ସ ଆଟ୍ ହୋମ୍ ନ୍ୟାୟରେ ସରକାର ନିଜେ ଆଗ ଭିତ୍ତିଭୂମି ଉପଯୋଗ କରି ଲୋକଙ୍କୁ ସଚେତନ କରିବେ ଏଥିପାଇଁ ଓରେଡ଼ା ଓ ଟାଟା ପାୱାରକୁ ଶକ୍ତି ବିଭାଗ ଦାୟିତ୍ୱ ଦେଇଛି ପ୍ରାଥମିକ ପର୍ଯ୍ୟାୟରେ ସରକାରୀ କୋଠାଗୁଡ଼ିକ ଚିହ୍ନଟ କରି ସମ୍ପୃକ୍ତ କୋଠାରେ କେତେ ବିଦ୍ୟୁତ୍ ଶକ୍ତି ଉପଯୋଗ କରାଯିବ ସେ ନେଇ ରିପୋର୍ଟ ପ୍ରସ୍ତୁତ କରାଯିବ ପରେ ଚିହ୍ନଟ କୋଠାରେ ସୌର ପ୍ୟାନେଲ ପ୍ରତିଷ୍ଠା କରାଯାଇ ଶକ୍ତି ଉତ୍ପାଦନ କରାଯିବ ଗୋଟିଏ ଅଫିସର ବଳକା ସୌରଶକ୍ତିକୁ ଭର୍ଚୁଆଲ ନେଟ୍ ମିଟରିଂ ଜରିଆରେ ଗ୍ରିଡ୍ ଯୋଗେ ଅନ୍ୟକୁ ଯୋଗାଇ ଦିଆଯିବ ସୌରଶକ୍ତି ଏକ ପ୍ରଧାନ ଶକ୍ତି ଅଟେ ଆଉ ଆମର ଆଭିମୁଖ୍ୟ ହେଲା ଚାରିଟି ବିଗିନ୍ ସେଟ୍ ହୋମ୍ ତା ଅର୍ଥ ହେଲା ଆମେ ଅକ୍ଷୟ ଶକ୍ତିକୁ ବିକାଶ କରିବା ଯଥା ସୌରଶକ୍ତିକୁ ବିକାଶିତ କରିବା ଏବଂ ପ୍ରୋତ୍ସାହିତ କରିବା ପାଇଁ ଆମେ ପ୍ରାଥମିକ ସ୍ତରରେ ସରକାରୀ କୋଠାଗୁଡ଼ିକରେ ଯେଉଁ ସାରେ ସମ୍ଭବ ଯେତେ ଅଧିକ ସମ୍ଭବ ହୋଇପାରିବ ସୌରଶକ୍ତିକୁ ବିକାଶ କରିବା ଯଦି କୌଣସି କୋଠାରେ ସୌରଶକ୍ତିରୁ ଉତ୍ପନ୍ନ ହେଉଥିବା ବିଦ୍ୟୁତ୍ ଶକ୍ତି ସେଥିରେ ଖର୍ଚ୍ଚ ନ ହୋଇପାରୁଛି ତ ଆମେ ଗ୍ରିଡ଼୍ ଦ୍ୱାରା କନେକ୍ଟ କରି ସେଇ ଅଧିକ ଶକ୍ତି ଯାହା ଗ୍ରିଡ଼୍କୁ ଆମେ ଫିଡ୍ କରୁ ତାକୁ ଅନ୍ୟ ବିଲ୍ଡିଂର ଖର୍ଚ୍ଚ ହେଉଥିବା ବିଦ୍ୟୁତ୍ ଶକ୍ତି ସହିତ ସନ୍ତୁଳନ ରକ୍ଷା କରି ସେଇଠି ମଧ୍ୟ ଆମେ ତାର ସୁବିଧା ପାଇପାରିବା ସରକାରୀ ଅଫିସରେ ସୌର ପ୍ୟାନେଲ ଲଗାଯିବା ନିଷ୍ପତ୍ତିକୁ ବିଦ୍ୟୁତ୍ ମହାସଂଘ ସ୍ୱାଗତ କରିଛି 30 ବର୍ଷ ତଳେ ପ୍ରଥମ କରି ଦେଶରେ ବିଦ୍ୟୁତ୍ ସଂସ୍କାର ଆରମ୍ଭ କରିଥିଲା ଓଡ଼ିଶା ଯାହାକୁ ଅନ୍ୟ ରାଜ୍ୟ ଅନୁକରଣ କରିଥିଲେ ରାଜ୍ୟକୁ ଅଙ୍ଗାରମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାୟୋ ପଲିସି ପ୍ରଣୟନ କରିଛନ୍ତି କୋରାପୁଟର ଦେଓମାଳିରେ ପବନ ଚାଳିତ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଯାଉଛି ଆସନ୍ତା 10 ବର୍ଷ ଭିତରେ ଅକ୍ଷୟ ଶକ୍ତି ଉତ୍ପାଦନ ଓ ବ୍ୟବହାର ନେଇ ରାଜ୍ୟ କିପରି ସ୍ୱାବଲମ୍ବୀ ହେବ ସେଥିପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ନୀତି ପ୍ରସ୍ତୁତ କରାଯାଇଛି ଏହା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର କାରଣ ଶକ୍ତି ହିଁ ହେଉଛି ଗତି ଏବଂ ବିକାଶର ସବୁଠାରୁ ବଡ଼ ମାଧ୍ୟମ ସେଇଥିପାଇଁ ଯାହା ଭାରତବର୍ଷ ଆଜି ଚିନ୍ତା କରେ ତାକୁ ଓଡ଼ିଶା ପ୍ରଥମେ ଚିନ୍ତା କରିଥାଏ ଓଡ଼ିଶାର 480 ବର୍ଗ କିଲୋମିଟର ଅଛି ଉପକୂଳ ଯେଉଁଥିରେ କି ଆମେ ୱିଣ୍ଡ ଏନର୍ଜି ବହୁ ପରିମାଣରେ ମଧ୍ୟ ପାଇପାରିବା ଯାହା ହେଉ ଓଡ଼ିଶା ସରକାର ଆଗୁଆ ଏ ଦିଗରେ ପଦକ୍ଷେପ ନେବା ଏକ ସ୍ୱାଗତଯୋଗ୍ୟ ଜିନିଷ ଆପଣଙ୍କ ଜରିଆରେ କେବଳ ସୋଲାର ଏନର୍ଜି ନୁହେଁ ପବନ ଶକ୍ତି ବା ୱିଣ୍ଡ ପାୱାର ବାୟୋଫୁଏଲ ବା ଗୋବର ଗ୍ୟାସ୍ ପ୍ଲାଣ୍ଟ ଏସବୁକୁ ଅକ୍ଷୟ ଶକ୍ତିର ଉତ୍ସ ଭାବରେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବାକୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ସୌରଶକ୍ତି ଉପଯୋଗ ନେଇ ଲୋକ ବି ସଚେତନ ହେଲେଣି ବାୟୁମଣ୍ଡଳରୁ କାର୍ବନ ହ୍ରାସ ଓ ଜଳବାୟୁ ପରିବର୍ତ୍ତନ ପାଇଁ ଅକ୍ଷୟ ଶକ୍ତି ଉତ୍ପାଦନ ଓ ବ୍ୟବହାର ଏକମାତ୍ର ସମାଧାନର ବାଟ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ନନ୍ଦିଘୋଷ ଟିଭି